ଘରମଣି ସବୁଦିନ ଜଙ୍ଗଲକୁ ଚରିବାକୁ ଯାଏ। ସେଦିନ ମଧ୍ୟ ଯାଇଥିଲା, କିନ୍ତୁ ଯାଉ ଯାଉ ବାଟରେ ସେ ହଜିଗଲା ଆଉ ବାଟପଣା ହେଇଗଲା ଆଉ ଘରକୁ ଫେରି ପାରିଲାନି। ହଠାତ୍ ତା ଆଗରେ ଗୋଟେ ମହାବଳ ବାଘ ଆସି ଛିଡ଼ା ହେଇଗଲା ଆଉ କହିଲା, ରହ, କୁଆଡ଼େ ଯାଉଛୁ? ଏତେ ଦିନ ପରେ ମୋ ପାଟିରେ ଟିକେ ମାଂସ ବାଜିବ। ଯାହା ହଉ, ମୋତେ ଟିକେ ଆଜି ଶାନ୍ତିରେ ମାଂସ ଖାଇବାକୁ ମିଳିବ। ଘରମଣି ଖୁବ୍ ଡରି ଯାଇଥିଲା, କିନ୍ତୁ ସେ ବାଘକୁ ନ ଡରି କିଛି ଗୋଟେ ଉପାୟ ପାଞ୍ଚିଲା। ଆପଣ କେତେ ଜୀବଜନ୍ତୁକୁ ମାରିକି ଖାଇଛନ୍ତି ଆଉ ଆପଣଙ୍କ ଦାନ୍ତ ମଧ୍ୟ ଅସନା ହେଇଯାଇଥିବ। ଆପଣ ଯାଆନ୍ତୁ, ପ୍ରଥମେ ଝରଣା ପାଣିରେ ମୁହଁ ଧୋଇକି ଆସିବେ ଆଉ ମୁଗୁନି ପଥରରେ ଦାନ୍ତ ବଜେଇକି ଆସିବେ ଆଉ ମୁଁ ଏଇଠି ଥିବି। ତାପରେ ମୋତେ ଖାଇବେ। ବାଘ କହିଲା, ଠିକ୍ କହିଛୁ। ଆଉ ଯେମିତି ଝରଣା କୂଳକୁ ଯାଇଛି, ଘରମଣି ସେଠୁ ଛୁ ମାରିଲା। ହେଲେ ଯାଉ ଯାଉ ସନ୍ଧ୍ୟା ହେଇଗଲା। ଘରମଣି ଗୋଟିଏ ଗୁମ୍ଫାରେ ଯାଇକି ଆଶ୍ରୟ ନେଲା। ସେଇଟା ଥିଲା ସିଂହର ଗୁମ୍ଫା। ଘରମଣି ତ ଜାଣିନଥିଲା। ସେ ସିଂହର ଗୁମ୍ଫାରେ ଯାଇକି ଆଶ୍ରୟ ନେଲା। ଘରମଣି ସେ ଗୁମ୍ଫାରେ ଆଶ୍ରୟ ନେଲା ପରେ ସିଂହ ସେତିକି ବେଳେ ଆସିଲା ଆଉ ଦେଖିଲା ଯେମିତି ଗୁମ୍ଫାରେ ପଶିଛି, ଦେଖିଲା ଆଖି ଦୁଇଟି ଚକ୍ ଚକ୍ କରୁଛି। ଗର୍ଜନ କରି ପଚାରିଲା, କିଏ ରେ ତୁ? ମୋ ଗୁମ୍ଫାରେ ତୁ କ'ଣ କରୁଛୁ? ଆଉ ଏଠିକି ଆସିବାକୁ ତୋର ସାହସ କେମିତି ହେଲା? ଭାବିଲା ଆଜି ନିଶ୍ଚୟ ମୋ ଜୀବନ ଯିବ, କିନ୍ତୁ ସେ ନ ଡରି ସିଂହକୁ କହିଲା, ଧପରାଜା ଗୋଟିଏ ସିଂହରେ ଗଛକୁ ମାରେ। ହେଲି ଧପ ଧପ ରାଜା, ସିଂହ ଦୁଇଟି ମୋର ଗୋଚା। ଗୋଟିଏ ସିଂହରେ ଗଛକୁ ଭାଙ୍ଗେ ଆଉ ଗୋଟେ ସିଂହରେ ସିଂହକୁ ମାରେ। ଏକଥା ଶୁଣି ସିଂହ ବହୁତ ଡରି ଯାଇ ଦୌଡ଼ିକି ପଳେଇଲା। ଆଉ ତାପରେ ଘରମଣି ଖୁସି ହୋଇ ଦୌଡ଼ିକି ଘରକୁ ପଳେଇ ଆସିଲା। ଶିଖିଲେ ଯେ ବୁଦ୍ଧି ଥିଲେ ଉପାୟ ଆପେ ଆପେ ଆସେ।